ମହିଳାଙ୍କ ନିଖୋଜ ନେଇ ଭଦ୍ରେଶ୍ୱର ଥାନାରେ ପରିବାର ତରଫରୁ ଲିଖିତ ଅଭିଯୋଗ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଥାନା ଅଧୀନସ୍ଥ ନାହାଙ୍ଗ ପଞ୍ଚାୟତ ସ୍ଥିତ ଡିହିଗୋପ ଗ୍ରାମ ପ୍ରଶାନ୍ତ ଧଳଙ୍କ ପତ୍ନୀ ମମତା ଧଳ 22/6/2025 ତାରିଖ ମଧ୍ୟରାତ୍ରିରୁ ଘରୁ କେଉଁଆଡ଼େ ପଳାଇ ଯାଇଛନ୍ତି। ପରିବାର ତରଫରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଲା ପରେ ମମତା ଧଳଙ୍କ ସନ୍ଧାନ ନ ମିଳିବାରୁ ନିରାଶ ହୋଇ 24/6/2025 ତାରିଖରେ ଭଦ୍ରେଶ୍ୱର ଥାନାରେ ପରିବାର ତରଫରୁ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଗୁରୁତ୍ୱ ନେଇ ଭଦ୍ରେଶ୍ୱର ପୋଲିସ GR 23/2025 ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଛି। ପରିବାର କହିବା କଥା, ମମତା ଧଳଙ୍କ ମାନସିକ ଦୁଶ୍ଚିନ୍ତା ଥିଲା। ସେ ଘରେ ବିଭିନ୍ନ ସମୟରେ ପାଟିତୁଣ୍ଡ କରନ୍ତି, ବେଳେବେଳେ ଘରର ଦରକାରୀ ଜିନିଷପତ୍ର ମଧ୍ୟ ନଷ୍ଟ କରି ପକାଇଥାନ୍ତି। ଘରେ ତାଙ୍କର ସ୍ୱାମୀ ଏବଂ ଛୋଟ ପିଲାମାନେ ବହୁତ ଦୁଃଖରେ ଦିନ କାଟୁଛନ୍ତି। ଏହି ଖବର ଶୁଣିବା ପରେ ଆମ ରିପୋର୍ଟର ତାଙ୍କ ନିକଟରେ ପହଞ୍ଚି ପରିବାର ଲୋକଙ୍କଠାରୁ ମତାମତ ନେଇଥିଲେ। ମୋ ନାଁ ଚିତ୍ତରଞ୍ଜନ ଧଳ, ଆଉ ନାହାଙ୍ଗ ପଞ୍ଚାୟତ, ଗ୍ରାମ ଡିଗପ। ମମତା ଧଳଙ୍କର ଆପଣ କ'ଣ ହେବେ? ମୋର ଖୁଡ଼ି। ସେ ଯେଉଁ ମିସିଂ ହେଇଯାଇଛନ୍ତି ଗତ 2 ଦିନ ଠାରୁ। ମିନ୍ସ ତାଙ୍କର ଘରେ କୌଣସି ବିଶୃଙ୍ଖଳା କିଛି ନାହିଁ। ହଠାତ୍ ସେ ଘରେ ଶୋଇଥିଲେ, ବାହାରକୁ ଉଠିଥିଲେ, ଆଉ ପୁଣି ଦେଖିଲା ବେଳକୁ ରାତି 1 1:30 ବେଳକୁ ସେ ତାଙ୍କ ସ୍ୱାମୀ ଯିଏ ପ୍ରଶାନ୍ତ ଧଳ, ଦେଖିଲା ବେଳକୁ ସେ ଘରେ ନାହାନ୍ତି। ତାପରେ ପାଖାପାଖି ଆମେ ଖୋଜିଲୁ, ଖୋଜିଲା ପରେ ବି କୌଣସି ସନ୍ଧାନ ମିଳିଲାନି। କାଲି ବି ଆମେ ବହୁତ ଜାଗା ଯାଇକି ଏମିତି ଖୋଜାଖୋଜି କଲୁ, ଏମିତି ଜଗତପୁର କଟକ ଯାକେ ବି ଯାଇ ଖୋଜାଖୋଜି କରିଥିଲୁ, ଏ କୌଣସି ସନ୍ଧାନ ମିଳିନି। ଆଉ ତେଣୁ ଏ ବିଷୟରେ କ'ଣ ଅଭିଯୋଗ ଏହା ହେଉଛି ଯେ ଆମେ ପ୍ରଶାସନକୁ ବି ଜଣେଇଛୁ, ଥାନାରେ ଜଣେଇଛୁ। FIR? ଆଉ FIR କରିଛୁ। FIR ଆଜି ଯାଏ ଏତେବେଳେ ଯାକେ କୌଣସି ଆକ୍ସନ୍ ନେଇନାହାନ୍ତି। ଆଉ ସେ ତା ପ୍ରତି ଟିକେ ପଦକ୍ଷେପ ନେଲେ ଭଲ ହୁଅନ୍ତା। ଆମେ ତ ସେୟା ଚାହୁଁଛୁ, ଯେମିତି ଥାନା ତରଫରୁ ଯେମିତି ଆମକୁ ଟିକେ ତାକୁ କେମିତି ସନ୍ଧାନ ମିଳିବ, ସହଯୋଗ ମିଳିବ, ସେଇଟା ଟିକେ ଆମେ ଆପଣଙ୍କ ଜରିଆରେ ଆମେ ଆପଣଙ୍କୁ ତାଙ୍କୁ ଜଣାଇ ଦେବାକୁ କେମିତି ମିଳିବ, ସେ ଟିକେ ସହଯୋଗ କରନ୍ତୁ ଆପଣମାନଙ୍କ ଦ୍ୱାରା। ଆଉ ପ୍ରଶାନ୍ତ ଧଳ ଆଜ୍ଞା, ଘର ଡିଗୋପ, ପୋଷ୍ଟ ଗଉଡ଼ଗୋପ, ଥାନା ଭଦ୍ରେଶ୍ୱର, ଜିଲ୍ଲା କଟକ ଆଜ୍ଞା। କ'ଣ ହେଇଛି ଆଜ୍ଞା? ହେଇଛି, ମୋ ମିସେସ୍ ପହରଦିନ ରାତିଠାରୁ ନିଖୋଜ ଅଛି, ଆଉ ମୁଣ୍ଡଟା ଟିକେ ଆବସେଣ୍ଟ ଅଛି। କେତେ ତାରିଖ? 22 ତାରିଖ, 22 ତାରିଖ ରାତି 12:30 1 ଭିତରେ। ଆମେ ଏଠି ଗୋଟେ ଫଙ୍କସନ୍ ହେଉଥିଲା, ଫଙ୍କସନ୍ରେ ଥିଲୁ, ସେ ପଳେଇ ଯାଇଛନ୍ତି। ଆଉ ଆମେ 3 ଦିନ ହେଲା ଖୋଜିଲା ପରେ ଯାଇକି ଗଭର୍ଣ୍ଣମେଣ୍ଟର ଆଶ୍ରୟ ନେଇଛୁ। ଆଉ ଆପଣ ଭଦ୍ରେଶ୍ୱର ଥାନାରେ FIR କରିଥିଲେ? ଆଜ୍ଞା। କୋଉଦିନ କରିଥିଲେ? ଆଜି ସକାଳେ କରିଛି। ଆଉ ସାର୍ କ'ଣ କହିଲେ? ସାର୍ କହିଲେ ତମେ ଯାଅ, ମୁଁ ବୁଝୁଛି। ଆଉ ତାପରେ ଆମର ଏଠି ଜଣେ ପିଲା ଥିଲା ମାଖନ ବାବୁ ବୋଲି, କହିଲା ଦାଦା ତମେ ଯାଅ, ମୁଁ ମୋ କଥା ବୁଝିବି, ତମେ ଟେନସନ୍ ନିଅ ନା। ଏ ଯେଉଁ ଯାଇଛନ୍ତି, ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ଯେହେତୁ ଆପଣ ତାଙ୍କ ସ୍ୱାମୀ। ଆଜ୍ଞା, ଆକ୍ଚୁଆଲି ତାର ମୁଣ୍ଡ ହେଉଛି ଆବସେଣ୍ଟ। ଆଜିକି ମୋ ଝିଅ ଗଲା ଦିନଠାରୁ ବର୍ଷକ 8 ମାସ ପରେ ତା ମୁଣ୍ଡ ଆବସେଣ୍ଟ। ଆଉ ମୁଁ ତାକୁ ଠିକ୍ସେ ଟ୍ରିଟମେଣ୍ଟ କରିପାରିନି, କେତେବେଳେ ଭଲ କେତେବେଳେ ମନ୍ଦ। ଏଇ ପାଇଁକି ମୋତେ କହିଛନ୍ତି ତାକୁ ମେଡ଼ିକାଲ ନିଅ। ମୁଁ ଭାବିଲି କ'ଣ, କେତେବେଳେ ତ 4 ଦିନ ଭଲ ହେଉଛି, କେତେବେଳେ ଖରାପ ହେଉଛି, କେତେବେଳେ ତା ମୁଣ୍ଡ ଆବସେଣ୍ଟ ହେଇଛି, ଏମିତି କ'ଣ ହେବ ବୋଲି ମୁଁ କହିପାରିବି କି ଆଜ୍ଞା? 22 ତାରିଖ ଦିନ କ'ଣ ରିସେପସନ୍ ଥିଲା? କ'ଣ ଆମର ଏଠି ଗୋଟେ ପୁତୁରାର ରିସେପସନ୍ ଥିଲା, ଆମେ ସେଠି ଥିଲୁ। ସିଏ ତା ପୂର୍ବ ଦିନଠାରୁ ଚୁଡ଼ି ଫୁଡ଼ି ଓହ୍ଲେଇ ଫୋପାଡ଼ି ଫୋପାଡ଼ି ବାତଚକ୍ର ହେଇ ତା ପରଦିନ ମୋର 2 ହଳ ଡ୍ରେସ୍ ବି ପୋଡ଼ି ପାଡ଼ି ଦେଇଛି, ଆଧାର କାର୍ଡ଼ ପୋଡ଼ି ଦେଇଛି। ତାପରେ ଗୋଟେ HDFC ବ୍ୟାଙ୍କରେ ମୋର ପଇସା ଥିଲା, ପଇସା ଉଠେଇ ବୋଲି ATM ନାହିଁ କି ବହି ଫହି ସବୁ ଛିଡ଼ି ଦେଇଛି, ଛିଡ଼ି ଛାଡ଼ି ଦେଇଛି। ମୁଁ ବି ତାକୁ ଆଉ କିଛି ଯନ୍ତ୍ରଣା ଦେଇନି ବି, ସେ ବାବଦରେ କିଛି କହିନି। ଆଉ ଜଣେ ତ ମୁଣ୍ଡ ଆବସେଣ୍ଟ, ଆଉ ମୁଁ ଆଉ କ'ଣ କହିବି ଏଇ ବାବଦରେ? କହିଲା ପରେ ତାକୁ ଘର ଏପଟୁ ପଦାପଟୁ ତାଲା ଦେଇ ଦେଇଥିଲୁ। ଆମେ ଯେତେବେଳେ ଗୋଟେ ଫଙ୍କସନ୍ ହେଉଛି, କେତେ ଭଲ ମନ୍ଦ ଲୋକ ଅଛନ୍ତି, ଝିଅ ବୋହୂ, ଆଉ ଏମିତି ସେ ତାର ଗାଳି ଗୁଲଜ କରୁଛି, ତାର ରାହା ହେଉଛି। ଆଉ ଆମେ ନ କହିଲା ପରେ, ଆଉ ଯେତେବେଳେ ମୋର ଭେଣେଇ ଆସିଥିଲା, ମୁଁ କହିଲି ଯାହା ବଲେ ଜଣେ ପୁଅ ଜଣେ ଘରକୁ ଆସିବେ, ବୁଲିକି ଯିବେ ନା ନାହିଁ? ଆଉ ସିଏ ତା ଭିତରେ ଆମେ କଥାବାର୍ତ୍ତା ହେଇ ଗଲା ପରେ କବାଟଟା ମୁକୁଳା ଥିଲା, ତାପରେ ପରେ ସେ ଯାଇଛି। ଆଉ କେତେଟା? ନା ଆଜ୍ଞା, ମୁଁ ତ ଘଣ୍ଟା ଦେଖିନି କି ମୋବାଇଲ ଦେଖିନି, ମୋର ଅନୁମାନ 12:30 ପରେ। ବର୍ତ୍ତମାନ ଆପଣ ଯଦି ପାଇବି ସେ ଲୋକଟି, ଇଏ ହେଉଛି ମୋର ବଡ଼ ମୁଖ୍ୟ କଥା। ଆଜ୍ଞା, ଆପଣଙ୍କ ନାଁ କ'ଣ? ଅନନ୍ତ ଜଣ ପ୍ରଧାନ। ଘର? ଘର ଡିଓ। ବା ସେଦିନ ଆମର ଗୋଟେ ଏଠି ଫଙ୍କସନ୍ ଥିଲା, ସେଦିନ ରାତି 12ଟା ପରେ ସେ ତା ମୁଣ୍ଡ ଟିକେ ଖରାପ ଥିଲା। ସେ ସବୁବେଳେ ଗୁମସୁମ ହେଇକି ରହେ, ଆଉ ଇଏ କରେ ନା, ତା ମୁଣ୍ଡଟା ଖରାପ। ଆଉ ସେ ରାତି 12ଟା ପରେ କୁଆଡ଼େ ପଳେଇ ଯାଇଛି। ସେ ତା ପରଠୁ ମୁଣ୍ଡ ହେଉଛି ଏପର୍ଯ୍ୟନ୍ତ ମିଳୁନି। ତାଙ୍କ ପରିବାର ପକ୍ଷରୁ FIR? କିନ୍ତୁ ଏପର୍ଯ୍ୟନ୍ତ ସେ ମିଳୁନି। ତେଣୁ ଆପଣ ସେ ଖୋଜିକି ପାଇବାକୁ କେମିତି ଆଉ ପରିବାର ଲୋକ ହଁ। ଅଛନ୍ତି ଅସୁବିଧାରେ। ଅସୁବିଧାରେ ରହୁଛନ୍ତି, ପୁଅ ଯୋଡ଼ିଏ ତାର ଘରେ, ଆଉ ସେ ତା ସ୍ୱାମୀକି। ଆଚ୍ଛା, ଖୋଜିକି ପାଇବାଟା ଦରକାର। ଆମର ପ୍ରଶାସନକୁ ଅନୁରୋଧ କରାହେଉଛି, କେମିତି ଖୋଜିକି ପାଇବା।